ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛୁ, ଆମେ ମଧ୍ୟ ଭଲରେ ଅଛୁ। ଆଜିର ଆଇଟମ୍ କ'ଣ କ'ଣ ହେଇଛି? କ'ଣ ହେଇଛି? ନମସ୍କାର ଫ୍ରେଣ୍ଡ ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କୁହ। ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଗୁଡ଼୍ ମର୍ଣ୍ଣିଂ କ'ଣ ଖାଇବା ଚାଲିଛି? ଆଜିର ଆଇଟମ୍ ବନେଇଛୁ କ'ଣ? ଟମାଟୋ ଦଳା ହେବ ଆଉ ଏଠି ଭେଣ୍ଡି ଭଜା। ଏଇଟା କ'ଣ ଆଳୁ ଆଉ ଏଇଟା କ'ଣ କୁହନ୍ତି ଜାଣିନି, କାଠି ଝୁଣ୍ଟୁଆ। ଆକ୍ଚୁଆଲି ଇଂଲିଶରେ କ'ଣ କୁହନ୍ତି ଭୁଲି। ଏଠି ମିକ୍ସଚର୍, ଡାଲି, ଭାତ, ଆସନ୍ତୁ ସମସ୍ତେ ଖାଇବେ। ବହୁତ ଟେଷ୍ଟ ହେଇଛି। ଅଟୋ ନାଲ ନାଲ ଦେଖାଯାଉଛି ଆମକୁ।